ଏଇଟା ଆମର ଗୋଟେ ଘଟଣା ଯେଉଁଟା ହେଇଛି ଏମିତି ବାରମ୍ବାର ହେଉଥିଲା ଟ୍ରେନ୍ରେ ବାରମ୍ବାର ମଧ୍ୟ ହେଉଛି ତା ପାଇଁ ବର୍ତ୍ତମାନ ଇଲେକ୍ସନ୍ ବି ଚାଲିଛି ତା ପାଇଁ ଆମର ଗୋଟେ ଜଏଣ୍ଟ ସ୍ପେଶାଲ ଟିମ୍ ଗଠନ କରାହେଇଛି ସାଧା ପୋଷାକରେ ଏବଂ ପୋଷାକରେ ମଧ୍ୟ ଟ୍ରେନ୍ରେ ବିଭିନ୍ନ ପ୍ଲାଟଫର୍ମରେ ଆମର ଡ୍ୟୁଟି ଚାଲିଛି ତେଣୁ ସମସ୍ତେ ପ୍ଲେନ୍ କ୍ଲଥ୍ରେ ବି ଡ୍ୟୁଟି ରହୁଛନ୍ତି ସାଧା ପୋଷାକରେ ବି ଡ୍ୟୁଟି ରହୁଛନ୍ତି ଏଣୁ ବିଭିନ୍ନ ଜାଗାରେ ଆମକୁ ତାଙ୍କୁ ରଖିଛୁ ଯେଉଁଟାକି କୌଣସି ପ୍ରକାର କଣ୍ଟ୍ରାମାଣ୍ଡ ଆର୍ଟିକଲ୍ ହେଲା କୌଣସି ପ୍ରକାର ଆର୍ମସ୍ ଆମୁନେସନ୍ ହେଲା କେସ୍ ହେଲା ଏସବୁ ଗୁଡ଼ାକ କେମିତି ଜବତ ହେବ ଇଲେକ୍ସନ୍ ପର୍ପଜ୍ ଯେଉଁଟା ୟୁଜ୍ ହେଉଥିବ ସେଗୁଡ଼ାକ ପାଇଁ ଆମେ ଲୋକଙ୍କୁ ଏନ୍ଗେଜ୍ କରୁଛୁ ବା ଡ୍ୟୁଟିରେ ଡେଭଲପମେଣ୍ଟ କରୁଛୁ ଆର୍ପିଏଫ୍ ପ୍ଲସ୍ ଆମର ଜିଆର୍ପି ଷ୍ଟାଫ୍ ସେହି କ୍ରମରେ ଗତକାଲି ଆମ ଡ୍ୟୁଟି କରୁଥିବା ସମୟରେ ଗତକାଲି 14/5/2024 ଦିନ 12 ସମୟରେ ଆମର ଯେଉଁ ଜଳେଶ୍ୱର ପୁରୀ ମେମୁ ଟ୍ରେନ୍ ଆସୁଥିଲା ସେଇଟା ଆସିକି ଏଇଠି 12 ସମୟରେ ଓହ୍ଲାଇଲା ସେହି ସମୟରେ ଆମର ଜଣେ ସ୍ତ୍ରୀ ଲୋକ ଯାହାଙ୍କ ଘର ହେଉଛି ତାଙ୍କ ନାଁ ହେଉଛି ରେବତୀ ପାତ୍ର ତାଙ୍କ ଘର ହେଉଛି ନାରାୟଣପୁର ଜଳେଶ୍ୱର ଥାନା ବାଲେଶ୍ୱର ଜିଲ୍ଲା ସେ ଟ୍ରେନ୍ରେ ଓହ୍ଲାଇ ତାଙ୍କର ଭେନିଟି ବ୍ୟାଗ୍ ଧରିକି ସେ ଫୁଟ୍ ଓଭରବ୍ରିଜ୍ ଯାଉଥିଲେ 6 ପ୍ଲାଟଫର୍ମରେ ଓହ୍ଲାଇକରି ଫୁଟ୍ ଓଭରବ୍ରିଜ୍ ଯାଉଥିଲେ ଏହି ସମୟରେ ଜଣେ କ୍ରିମିନାଲ୍ ବା ଜଣେ ଚୋର ତାଙ୍କ ପଛ ବ୍ୟାଗ୍ଟା ଛଡ଼େଇକି ନେଲା ଏବଂ ଦୌଡ଼ିକି ଯାଉଥିଲା ସେ ଆଉ ଜଣେ ଲୋକକୁ ଦେଇଦେଲା ବ୍ୟାଗ୍ଟା ତାପରେ 2 ଜଣ ବ୍ୟାଗ୍ ଧରି ଦୌଡ଼ିଲେ ଏହି ସ୍ତ୍ରୀ ଲୋକଟେ ସେଠି ଜୋର୍ରେ ଚୋର ଚୋର କରି ପାର୍ଟି କରିବା ସମୟରେ ଆମର ଯେଉଁ ଆର୍ପିଏଫ୍ ଏବଂ ଜିଆର୍ପି ଷ୍ଟାଫ୍ ଥିଲେ ସେମାନଙ୍କୁ ଚେଞ୍ଜ କରି ତାଙ୍କୁ ଗୁଡ଼େଇକି ଧରିଲେ ଧରିବା ସମୟରେ ସେମାନେ ତାଙ୍କ ପାଖରୁ ସେ ବ୍ୟାଗ୍ଟା ଯେଉଁ କମ୍ପ୍ଲେନ୍ ନେଇଥିଲେ ସେ ଆଇଡେଣ୍ଟିଫାଏ କଲେ ଏବଂ ସେ ଗୋଟେ ଥାନାରେ ରିପୋର୍ଟ ଦେଲେ ଯେଉଁ ରିପୋର୍ଟ ଦେଲେ ଆମର ସେ ରିପୋର୍ଟ ଉପରେ ଗୋଟେ କେସ୍ ନମ୍ବର ହେଇଛି 84 ଡେଟେଡ୍ 14/5/2024 ଅଣ୍ଡର ସେକ୍ସନ୍ 379 ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ସେଇ କେସ୍ଟା ତଦନ୍ତ କରିବା ସମୟରେ ଆମେ 2 ଜଣ ଲୋକକୁ ଯେଉଁ ପାଇଲୁ ଆପଣ ଆମର ରେଗୁଲାରଲି ଚେକଅପ୍ ହେଉଛି ଧରା ହେଉଛି ତାଙ୍କର ବି ଧରୁଛନ୍ତି ଆମର ବି ଧରୁଛନ୍ତି ଆଉ ଜଏଣ୍ଟଲି ବି ଧରୁଛୁ ଆମେ ଏଇଟା ବହୁତ ଗୁଡ଼ା କେସ୍ ହେଉଛି ଆପଣ କହିଲେ କେସ୍ ଡିଟେଲ୍ ବି ଆମେ ଦେଇଦେବା ବର୍ଷକରେ ଦେଇଦେବା ଆମକୁ ଏହି ସମୟରେ ଆମକୁ ଟିକେ ଅଧିକା କଷସ ହେଉଛୁ ଅଧିକା ଟ୍ରାନ୍ସପୋର୍ଟେସନ୍ ହେଉଛି ଅଧିକା ଇଏ ହେଉଛି ବୋଲି ଆମେ ଟିକେ ଅଧିକା କଷ